ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ କରିବା ମାଛ ତରକାରୀ। ମାଛ ତରକାରୀ କରିବା ପାଇଁ ଦେଖନ୍ତୁ, ବଜାରରୁ ମାଛ ଅଣା ହେଇଥିଲା, ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଧୋଇ ଦେଇ ସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ମିଶାଇ ନେବି ଆଉ ଫ୍ରାଏ କରିନେବି। ତାପରେ ଆମେ ତା'ର ତରକାରୀ କରିବା। ଦେଖନ୍ତୁ, ମାଛଟା ଭଲରେ ଧୋଇ ଆଣିଛି, ସେଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି, ତାପରେ ସେଥିରେ ଲୁଣ ଦେଇଦେଉଛି। ଏବେ ଭଲ ଭାବରେ ହାତରେ ତାକୁ ମିଶାଇ ନେବା, ଯେମିତି ଲୁଣ ଆଉ ହଳଦୀ ସବୁ ମାଛ ପିସ୍ରେ ଲାଗିଯିବ ସେମିତି ମିଶାଇ ନେବା। ଏଇଠି ଦେଖନ୍ତୁ, ଷ୍ଟୋଭରେ ମୁଁ କଢ଼େଇଟି ରଖିଛି। କଢ଼େଇଟି ବହୁତ ଗରମ ହେଇଗଲା ପରେ ଟିକେ ସେଥିରେ ମୁଁ ତେଲ ଦେବି। ମାଛ ଭାଜିବା ପାଇଁ ମୁଁ ଟିକେ ବେଶୀ ତେଲ ନେବି। ତେଲ ଗରମ ହେଇସାରିଲା ପରେ ଭଲ ଭାବରେ ମାଛ ଗୁଡ଼ାକୁ ମୁଁ ଭାଜି ନେବି। ତେଲ ଏବେ ଭଲ ଭାବରେ ଗରମ ହେଇଯାଇଛି, ଆଉ ମାଛ ଗୁଡ଼ାକୁ ଭାଜି ନେବା। ତାକୁ ଦୁଇ ପଟେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପ୍ରଥମେ ଏମିତି ସବୁ ମାଛ ପକାଇଦେବା। ଗୋଟେ ପଟ ଭାଜି ହେଇସାରିଲା ପରେ ତାକୁ ପଲଟେଇକି ଆଉ ଗୋଟେ ପଟକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଗୋଟିଏ ପଟେ ଭାଜି ହେଇସାରିଲାଣି। ମୁଁ ତାକୁ ପଲଟେଇକି ଏବେ ଆଉ ଗୋଟିଏ ପଟ ଭଲରେ ଭାଜି ନେବି। ଭାଜି ହେଇସାରିଲା ପରେ ତାକୁ ବାହାର କରିବି ପ୍ଲେଟ୍କୁ। ମାଛ ତରକାରୀରେ ଯାହା ଯାହା ସବୁ ଦରକାର ସେଇଟା ମୁଁ ଆଗରୁ କହିନି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏବେ ମାଛ ତ ଏପଟେ ଭଜା ହେଉଛି। ଚାଲନ୍ତୁ ପିଆଜ ଆଉ ଟମାଟୋକୁ ଚପ୍ କରିନେବା। ମୁଁ 2ଟା ପିଆଜ ନେଇଛି। 2ଟା ପିଆଜକୁ ମୁଁ ଛୋଟ ଛୋଟ କରିକି, ପୁରା ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ, ମାଛ ଗୁଡ଼ାକ ଦୁଇ ପଟେ ଭଲ ଭାବରେ ଭାଜି ହେଇସାରିଛି। ଏବେ ତାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ତାପରେ ଆମେ ମସଲା ଏଥିରେ କଷିବା। ମୁଁ କ'ଣ କ'ଣ ମସଲା ନେଉଛି ସେଇଟା ଆଗକୁ ଆପଣମାନେ ଦେଖିବେ। ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆଗରୁ କହିନି, ତ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ, ଜାଣିପାରିବେ। ମାଛ ଗୁଡ଼ିକୁ ସବୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ତେଲରେ ହିଁ ମୁଁ ମାଛର ତରକାରୀଟାକୁ କରିବି। ଏବେ ମୁଁ ଯେଉଁ ପିଆଜ ଟମାଟୋ ଆମର କାଟିବାର ଆଉ ଥିଲା, ମୁଁ ତାକୁ କାଟୁଛି। ଦେଖନ୍ତୁ, ମୁଁ ଏଇଠି 2ଟା ପିଆଜ କାଟିଛି ଆଉ 2ଟା ଟମାଟୋ ବି କାଟି ନେଉଛି। ଏବେ ତେଲରେ ଟିକେ ଜିରା ଦେଇଦେଲି, ତାପରେ ମୁଁ ପିଆଜ ଦେବି। ପିଆଜଟାକୁ ଭଲରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲରେ ଭାଜି ହେଇଯାଇଛି। ପିଆଜ ଗୁଡ଼ାକ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଦେଖାଯାଉଛି, ସୁନେହେରା ରଙ୍ଗ ହେଇଯାଇଛି। ଏଥିରେ ମୁଁ ଏବେ ଟମାଟୋ ଦେଇଦେଉଛି। 2ଟା ଟମାଟୋ ମୁଁ କାଟିକି ନେଇଥିଲି। ଟମାଟୋକୁ ଏବେ ଭାଜି ହେବାକୁ ଦେବି। ଟମାଟୋ ପିଆଜ ଭଲରେ ଭାଜି ହେଇସାରିଲା ପରେ ମୁଁ ଏଠି ସୋରିଷ ମସଲା ନେଉଛି, ସୋରିଷ ବଟା। ମୁଁ ଆଜି ସୋରିଷ ବଟା ଦେଇକି ମାଛଟା ବନାଉଛି। ଏମିତି ବନେଇଲେ ମାଛଟା ବହୁତ ଟେଷ୍ଟି ଲାଗିଥାଏ। ଏଠି ସୋରିଷ ବଟା ମୁଁ 2 ଚାମଚ ନେଲି। ସୋରିଷ ସାଙ୍ଗରେ ମୁଁ ସୋରିଷ, ରସୁଣ ଆଉ ଜିରାକୁ ପେଷ୍ଟ କରିଥିଲି। ମୁଁ ଲଙ୍କା ଗୁଣ୍ଡ ଦେଇନି, ତାପରେ ମୁଁ ଲଙ୍କା ଗୁଣ୍ଡ ଉପରେ ଦେବି। ଏଇଟାକୁ ମୁଁ ଟିକେ ଭଲରେ ଭାଜି ନିଏ, ତାପରେ ସେଥିରେ ସବୁ ପ୍ରକାର ମସଲା, ଗୁଣ୍ଡ ମସଲା ପକାଇଦେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେଲି। ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ଭଲକରି ଭାଜି ନେବି, ଯେମିତି ମସଲାଟା କଷି ହେଇଯିବ। ସେ ତାପରେ ମୁଁ ସେଥିରେ ମାଛ ଗୁଡ଼ାକ ପକାଇବି। ମାଛକୁ ପକାଇ ସାରିଲା ପରେ ପୁଣି ଟିକେ ଭଲକି କଷି ନେବା। ତାପରେ ଆମେ ପାଣି ଦେବା। ଟିକେ ପାଣି ଦେଇକି ଭଲକରି କଷି ନେବା। ନହେଲେ ସେଇ ଯେଉଁ ଆମେ ଟମାଟୋଟା ପକାଇଛେ ସେଇଟା କଞ୍ଚା ରହିଯିବ। ସେଥିପାଇଁ ଟିକେ ଭଲକି ପାଣି ଦେଇକି କଷି ନେବା। ଏଠି ଦେଖନ୍ତୁ ମସଲାଟା କଷି ହେଇ ଆସିଲାଣି, ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଏବେ ମସଲାରେ ମୁଁ ମାଛ ପକାଇ ଦେଇଛି। ଆଉ ତାକୁ ମାଛ ପକାଇ ସାରିଲା ପରେ ଭଜା ମାଛ ତାକୁ ମୁଁ ଆଉ ଟିକେ ଭଲରେ ଭାଜି ନେବି। ଆଉ ଟିକେ ତେଲ ଉପରକୁ ବାହାରି ଆସିଲେ ସେଥିରେ ମୁଁ ପାଣି ଦେଇଦେବି। ଏହାକୁ ବେଶୀ ଭାଜିବାନି, ସୋରିଷ ମସଲା ଦିଆଯାଇଛି, ପିତା ହେଇଯିବ। ତେଣୁକରି ତେଲ ଟିକେ ଟିକେ ବାହାରି ଆସିଲା ପରେ ଆମେ ତାକୁ ପାଣି ଦେଇଦେବା। ଦେଖନ୍ତୁ ଏବେ ତେଲ ଟିକେ ଟିକେ ବାହାରି ଆସିଲାଣି ସାଇଡ଼ରୁ, ଏବଂ ପାଣି ଦେବି। ମୁଁ ପାଣି ଦେଇଦେଇଛି। ଆପଣଙ୍କୁ ବେଶୀ ଝୋଳ ଦରକାର ହେଲେ ଆପଣ ବେଶୀ ପାଣି ଟିକେ ଦେବେ, ଆଉ ଯଦି କମ୍ ଝୋଳ ଦରକାର କମ୍ ପାଣି ଦେବେ। ମୁଁ ଏଠି ଦେଖନ୍ତୁ ଯେମିତି ମାଛ ଘୋଡ଼ି ହେଇଯିବ ପାଣିରେ ସେତିକି ପାଣି ଦେଇଛି। ଏଇଟା ଆମେ ରୁଟି ସାଙ୍ଗରେ ଖାଇବୁ ତ ଟିକେ ଝୋଳ ମୁଁ ଏଥିରେ ରଖିବି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ବି ଆପଣ ଖାଇବେ ୟାକୁ ଏମିତି ବନେଇ ପାରିବେ। ଇଏ ବହୁତ ଟେଷ୍ଟି ଲାଗୁଛି ସୋରିଷ ମସଲା ଦେଇକି ବନେଇଲା ପରେ। ଦେଖନ୍ତୁ ଫୁଟିବା ଆରମ୍ଭ କଲାଣି। ଏହାର 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ମୁଁ ତାକୁ ବନ୍ଦ କରିଦେବି ଗ୍ୟାସ୍ରୁ ଆଉ ପରସି ନେବି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଏବେ ଆମର ମାଛ ତରକାରୀଟି ସମ୍ପୂର୍ଣ୍ଣ ହୋଇସାରିଛି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ ମୁଁ ଗିନାକୁ ବାହାର କରିନେଇଛି। କେମିତି ବହୁତ ଟେଷ୍ଟି ଲାଗୁଛି ନା? ଏମିତି ଥରେ ବନାଇକି ଦେଖ।